ଆଜିର ବିଷୟବସ୍ତୁ ଆତ୍ମହତ୍ୟା। ଲେଖକ ସଞ୍ଜୀବ ଦାସ। ମୋର ପ୍ରାୟ 24 ବର୍ଷ ହେବ। ଏହି ବୟସରେ ପ୍ରତ୍ୟେକ ଲୋକ ନିଜ ଭିତରେ ଥିବା ତାଙ୍କର ଆତ୍ମର ଜ୍ଞାନ, ସମାଜରେ ଘଟୁଥିବା ହିତାହିତିକ ପରିସ୍ଥିତି ଏବଂ ଭୁଲ ଠିକ୍ ବୁଝାମଣା କରିବାର ଜ୍ଞାନ, ନିଜର ଅନ୍ତରରେ ଥିବା ଜ୍ଞାନକୁ ସଠିକ୍ ଭାବରେ ପରୀଖିବା ଏବଂ ତା'ର ଚତୁଃପାର୍ଶ୍ୱରେ ଘଟୁଥିବା ପରିସ୍ଥିତିକୁ ନିଜ ଅନ୍ତରରେ ଏବଂ ସିଦ୍ଧାନ୍ତରେ ପରିଣତ କରିବାର ବୟସ ମୋର। ଅତଏବ କହିବାକୁ ଗଲେ ନିଜର ଜ୍ଞାନକୁ ଭଲ ଭାବରେ ପରଖିବାର ବୟସ ମୋର। ଏମିତି ଭାବୁ ଭାବୁ ହଠାତ୍ ମନଟା କାହିଁକି ନିରାଶ ହୋଇଗଲା। ଅଚାନକ ଗୋଟିଏ ଖବର ଶୁଣିବାକୁ ମିଳିଲା ଯେ ଶ୍ରୀଯୁକ୍ତ ସମ୍ମାନନୀୟ ରାଇମୋହନ ପରିଡ଼ା ଆତ୍ମହତ୍ୟା କରି ମୃତ୍ୟୁବରଣ କଲେ। ଏହି ଘଟଣା ଶୁଣିବା କ୍ଷଣେ ମୋର ଚତୁଃପାର୍ଶ୍ୱ ଅନ୍ଧକାର ଛାଇଗଲା। ମୋର ଜାଣିଥିବା ଜ୍ଞାନ ଗୁଡ଼ାକ ଯେପରି ଭୁଲ ବୋଲି ପ୍ରମାଣିତ ହେବାକୁ ଲାଗିଲା। ଶ୍ରୀଯୁକ୍ତ ରାଇମୋହନ ପରିଡ଼ା ସେ ବି ଆତ୍ମହତ୍ୟାରେ ମୃତ୍ୟୁବରଣ କଲେ। ଏତେ ସିନିୟର ଲୋକ ଥିଲେ। ଅଭିନୟ ଜଗତରେ କେତେ ଅଭିଜ୍ଞତା ତାଙ୍କର। ଛୋଟବେଳୁ ତାଙ୍କର ଅଭିନୟ ଦେଖି ଆମେ ବଡ଼ ହୋଇଛୁ। ଏଇ ଅନାନୀ ଜ୍ୟୋତି ମାଷ୍ଟରାଣୀ ବୋଲି କେତେ ଡାଇଲଗ୍ ଆମେ ସ୍କୁଲରେ ପଢ଼ୁଥିବା ସମୟରେ ସାଙ୍ଗ ଭିତରେ କହି ମଜା କରୁଥିଲୁ। ଏଥିରୁ ଜଣାପଡ଼ୁଥାଏ ତାଙ୍କର ଅଭିନୟରେ କେତେ ଗଭୀରତା ଥିଲା। କିନ୍ତୁ କାହିଁକି ଆଜି ଏ କ'ଣ ମୁଁ ଶୁଣୁଛି? ସେ ଆତ୍ମହତ୍ୟା କଲେ। ଏତେ ବୟୋଜ୍ୟେଷ୍ଠ ଲୋକ ହୋଇ ମଧ୍ୟ, ଜୀବନରେ ଏତେ ଗୁଡ଼ାକ ଅଭିଜ୍ଞତା ହୋଇ, ଆମ ଅପେକ୍ଷା ଜୀବନକୁ ସେ କେତେ ଜାଣିଛନ୍ତି। ଜୀବନରେ ବଞ୍ଚିବାକୁ ହେଲେ କେତେ କ'ଣ ଉପର ତଳ ଅପ୍ ଡାଉନ୍ ହେବାକୁ ପଡ଼େ ସେ ଭଲ ଭାବରେ ଜାଣିଥିବେ ବୋଲି ମୁଁ ଆଶା କରୁଛି। କିନ୍ତୁ କାହିଁକି ସେ ବି ଆତ୍ମହତ୍ୟା କଲେ? ତାଙ୍କର ସବୁ ଅଭିଜ୍ଞତା, ସବୁ ଜ୍ଞାନ କ'ଣ ହ୍ରାସ ହୋଇଗଲା ସେଇ କ୍ଷଣେ? ଏତେ ଗୁଡ଼ିକ କଥା ଭାବି ଭାବି ମୁଁ ମୋ ନିଜକୁ ଏବଂ ଏହି ମଣିଷ ସମାଜକୁ ବୁଝିପାରୁନଥାଏ। ମୁଁ ନିଜକୁ ପଚାରି ବୁଲୁଥାଏ, କ'ଣ ଆମ୍ଭେ ଜୀବନରେ ଏମିତିକା ପରିସ୍ଥିତି ପଡ଼ିଲେ ଆମର କ'ଣ ଜ୍ଞାନ ହ୍ରାସ ହୋଇଯିବ? ଏଇଭଳିଆ ପରିସ୍ଥିତି ପଡ଼ିଲେ ଆମ୍ଭେ କ'ଣ ଜ୍ଞାନର ହ୍ରାସ ହୋଇ ଏମିତି ଆତ୍ମହତ୍ୟା କରି ଦେଇପାରିବୁ? ଜ୍ଞାନୀ ଗୁଣୀମାନେ କୁଆଡ଼େ କହିଛନ୍ତି ମଣିଷ ଜାତି ବା ମଣିଷ ସମାଜ କ'ଣ ଅନ୍ୟ ପଶୁ, କୀଟ, ପତଙ୍ଗ, ସରୀସୃପଠୁ ଉନ୍ନତିଶୀଳ ବୋଲି ପଢ଼ିଛି ଏବଂ ଶୁଣିଛି ମଧ୍ୟ। କିନ୍ତୁ ଆଜି ଏପରି ଲାଗୁଛି ଯେ ସେସବୁ ଭୁଲ ଥିଲା। ଏହି ମଣିଷ ଜାତି କେବେ ବି ଉନ୍ନତିଶୀଳ ନୁହନ୍ତି। ଆମ୍ଭେ ନିଜକୁ ନିଜେ କହି ବୁଲୁଛୁ ଯେ ଆମ୍ଭେ ଅନ୍ୟ ପଶୁ, ପକ୍ଷୀ, କୀଟ, ପତଙ୍ଗଠୁ ଉନ୍ନତିଶୀଳ ବୋଲି। କିନ୍ତୁ ପ୍ରକୃତରେ ଆମ୍ଭେ ଉନ୍ନତି ନୁହଁ, ତାଙ୍କର ତଳେ ଅଛୁ। ଏହା 100% ସତ୍ୟ ଅଟେ। କାରଣ ଯେତେବେଳେ ଭଗବାନ ଏହି ଧରାପୃଷ୍ଠରେ ସବୁ ଜାତିକୁ ଜନ୍ମ ଦେଇଥିଲେ ଅନ୍ୟ ଜାତିର ପଶୁପକ୍ଷୀ ପରି, ସେମାନେ ନିଜ ଇଚ୍ଛାରେ ମୃତ୍ୟୁବରଣ କରିନଥାନ୍ତି। ସେମାନେ ପ୍ରତ୍ୟେକ ମୁହୂର୍ତ୍ତ ବଞ୍ଚିବା ପାଇଁ ସଂଘର୍ଷ କରିଥାନ୍ତି। ପ୍ରତ୍ୟେକ ଦିନ ଖାଦ୍ୟ ସଂଗ୍ରହ କରିବା ଏବଂ ପ୍ରତ୍ୟେକ ଦିନ ଆଉ କାହାର ଖାଦ୍ୟର ଶିକାର ହୋଇଥାନ୍ତି। ସେମାନେ ମରିଥାନ୍ତି ଯଦି ପ୍ରକୃତିଠାରୁ ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ସେମାନେ ତାଙ୍କର ମୃତ୍ୟୁର କାରଣ ନିଜେ ହୋଇନଥାନ୍ତି। କିନ୍ତୁ ଏ ମଣିଷ କାହିଁକି ଚାହୁଁଛି? ତା'ର କ'ଣ ଜ୍ଞାନର ବିକାଶ ପଶୁଠୁ ବି ହୀନ? ତୁଚ୍ଛାଟାରେ ମଣିଷ ନିଜକୁ ସର୍ବଶ୍ରେଷ୍ଠ ପ୍ରାଣୀ ବୋଲି କହି ଉଠୁଛି। କିନ୍ତୁ ଆଜି ଲାଗୁଛି ଏସବୁ ଗୁଡ଼ାକ ଭୁଲ। ଆମ୍ଭେ ସବୁଠୁ ସର୍ବନିମ୍ନ ପ୍ରାଣୀ, ଯାହାର କି ଭଗବାନ ଦେଇଥିବା ଏହି ସୂକ୍ଷ୍ମ ଜୀବନକୁ ରଖିପାରିବାର କ୍ଷମତା ନାହିଁ। ନିଜ ହାତରେ ନିଜ ଇଚ୍ଛାରେ ନିଜ ଜୀବନକୁ ମାରି ଦେଉଛନ୍ତି ଏହି ସାମାନ୍ୟ ତାଙ୍କର ପରିବେଶ ପାଇଁ। ସବୁ ଆତ୍ମହତ୍ୟାର କାରଣ ହୋଇଥାଏ ତାଙ୍କର ପରିବେଶରେ ଏବଂ ଚତୁଃପାର୍ଶ୍ୱରେ ଘଟୁଥିବା ମାନସିକ ଚାପ। ସେ ଯେଉଁ ପ୍ରକାର ଚାପ ହେଉଥାଉ ନା କାହିଁକି, ଆମ୍ଭେ ଏଇ ମଣିଷ ଜାତି ବେଳେବେଳେ କୁଆଡ଼େ କହି ଉଠୁ ଯେ
ଆମ୍ଭେ କୁଆଡ଼େ ସବୁଠୁ ଜ୍ଞାନୀ ଏବଂ ଆମ୍ଭର ନିଜର ଭାବିବାର ଶକ୍ତି ଅଛି। ଜ୍ଞାନର କୁଆଡ଼େ ଆମେ ସବୁଠୁ ଉନ୍ନତିଶୀଳ ଅନ୍ୟ ପ୍ରାଣୀ ତୁଳନାରେ। କିନ୍ତୁ ମୁଁ କହିବି ଯେ ଆମେ ସବୁଠୁ ଜ୍ଞାନ ହ୍ରାସ ବା ଦୁର୍ବୁଦ୍ଧିଆ ବୋଲି କହିପାରିବା। କାରଣ ଆମ୍ଭର ନିଜର ମନ ଏବଂ ନିଜର ମାନସିକ ଚିନ୍ତାଧାରା ଉପରେ ଆମ୍ଭର ଅଧିକାର ନାହିଁ। ସେଥିପାଇଁ ତ ଆମ୍ଭେ ଆତ୍ମହତ୍ୟା, ବଳାତ୍କାର, ଚୋରି, ହତ୍ୟା ଆଦି କରୁ। ହେ ଜ୍ଞାନୀ ଗୁଣୀ ସଜ୍ଜନ, ଯେଉଁମାନେ ମୋର କଥା ଶୁଣୁଛନ୍ତି, ହେ ମଣିଷ ରୂପୀ ମହାଜ୍ଞାନୀମାନେ, ଆଜିଠୁ ଗୋଟିଏ ନୂଆ ଧାଡ଼ି ଲେଖନ୍ତୁ ବା ନୂଆ ଜ୍ଞାନର ବାକ୍ୟ ଲେଖନ୍ତୁ ଯେ ମଣିଷ ଏହି ଧରାପୃଷ୍ଠରେ ସର୍ବନିମ୍ନ ପ୍ରାଣୀ ଅନ୍ୟ ପଶୁପକ୍ଷୀ କୀଟପତଙ୍ଗ ସରୀସୃପ ତୁଳନାରେ।